1 ତାରିଖ ବୁଧବାର ଦିନ ଡ୍ରାଇଭର ଦିବସ ହେତୁ ସୁକିନ୍ଦା ଅଞ୍ଚଳରେ ଡ୍ରାଇଭରମାନେ ଡ୍ରାଇଭର ଦିବସ ପାଳନ କରିଥିବା ବେଳେ କାଳିଆପାଣି ଟାଟା ଖଣିକୁ ଗାଡ଼ି ଲୋଡିଂ ପାଇଁ ନ ଯିବାରୁ ଗୁରୁବାର ସେ ଗାଡ଼ି ଡ୍ରାଇଭରମାନଙ୍କୁ ଟାଟା ଖଣି ମଧ୍ୟରେ ପ୍ରବେଶ କରିବା ପାଇଁ ଟାଟା କର୍ତ୍ତୃପକ୍ଷ ବାରଣ କରିବାରୁ ଟାଟା ଖଣି ଅଞ୍ଚଳରେ ଗୁରୁବାର ଦିନ 10 ଘଟିକା ସମୟରୁ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ଟାଟା କମ୍ପାନୀ ଅନ୍ୟ ଟ୍ରକ୍ ଡକେଇ ଲୋଡିଂ ଦେଉଥିବାରୁ ଟ୍ରକ୍ ଚାଳକ ସଂଘ ତରଫରୁ ପୁନର୍ବାର ଆଜି କାଳିଆପାଣି ଟାଟା କମ୍ପାନୀର ମନମାନି ବିରୋଧରେ ଡ୍ରାଇଭରମାନେ ଟାଟା ଖଣି ମୁଖ୍ୟ ଦ୍ୱାରରେ ଉତ୍ତେଜନା ଲାଗି ରହିଥିବା ବେଳେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି କାଳିଆପାଣି ପୋଲିସ ଟାଟା ଖଣିରେ ପୋଲିସ ମୁତୟନ ହୋଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସ ସାହୁଙ୍କ ରିପୋର୍ଟ, କାମ୍ୟାପ ଟିଭି।